ପ୍ରଥମ ପହେଳି। ନଅର ଭିତରେ ଚଅଁର, ଚଅଁର ଭିତରେ ବାଲି, ମା ତ ମଲାଣି 6 ମାସ ହେଲାଣି, ଛୁଆ ଜନ୍ମ ଦେଲା କାଲି। କଇଁଛ ଅଣ୍ଡା ଦେବାର 6 ମାସ ପରେ ଅଣ୍ଡା ଫୁଟି ଛୁଆ ହୋଇଥାଏ। ଦ୍ୱିତୀୟ ପହେଳିଟି ହେଲା, ଚୋର ପଶିଥିଲା ବାରୁଣା ବନ୍ତରେ, ପାଣ୍ଡବ ଦେଶରେ ଧରିଲେ, ହସ୍ତିନା ଦେଶରେ ପକାଇ ରଖିଲେ, ଲକ୍ଷ୍ମଣ ଦେଶରେ ମାରିଲେ। ଏହାର ଅର୍ଥ ହେଲା ମୁଣ୍ଡରୁ ଉଙ୍କୁଣି କାଢ଼ି ହାତ ପାପୁଲି ଉପରେ ରଖି ନଖ ଟିପରେ ମାରିବା। ତୃତୀୟ ପହଳିଟି ହେଲା, ବୁଣିଲି ମସୁର ଉଠିଲା ବିରି, ଫୁଲ ଫୁଟିଗଲା ଲବଙ୍ଗ କଢ଼ି, କଷି ଧରିଗଲା ବେଲ, ଏଇ ନାଁଟି କହିଦେବ ଯିଏ, ତାକୁ ମୁଁ କରିବି ଗେଲ। ଏହାର ଅର୍ଥ ହେଲା ବାଇଗଣ ଗଛ। ଏହି ଗଛର ମଞ୍ଜି ମସୁର ଦାନା ପରି ଏବଂ ଫଳ ବେଲ ଭଳି ଗୋଲ। ପହେଳି ନମ୍ବର 4। ପଟାକୁ ପଟା, ପଟା ତଳେ ଯେଉଁ କମଳ ଲଟା, ଦା ମାରିଦେଲେ ଦଇବ, ଏମିତି ସୁନ୍ଦର କୁସୁମ ଫୁଲ, ତୋଳି ଆଣି କିଏ ନାଇବ। ଏହାର ଅର୍ଥ ହେଲା ପଟା ପଟା ଅର୍ଥ ବାଦଲ ଖଣ୍ଡ, ଦାର ଅର୍ଥ ଦା ପରି ବଙ୍କା ଦ୍ୱିତୀୟା ଜହ୍ନ, କୁସୁମ ଫୁଲ ଅର୍ଥ ତାରା। ପହେଳି ନମ୍ବର 5। ହଳଧର ପଚାରିଲେ ଜଳଧରଙ୍କୁ, ଚକ୍ରଧର କେମିତି ମଲେ? ସ୍ୱର୍ଗରୁ ପଡ଼ିଲା ପଞ୍ଚୁ ପାଣ୍ଡବ, ମାରି ବନବାସ କଲେ। ଏହି ପ୍ରଶ୍ନଟିର ଉତ୍ତର ହେଲା, ହଳିଆ ପୋଖରୀକୁ ପଚାରୁଛି ସାପ କେମିତି ମଲା? ସେଠୁ ପୋଖରୀ କହୁଛି, ଗଛରୁ ଓଉ ସାପ ମୁଣ୍ଡରେ ପଡ଼ିଲା, ସାପ ମଲା। ଓଉ ପାଣି ଭିତରକୁ ଗଡ଼ିଗଲା। 6 ନମ୍ବର ପ୍ରଶ୍ନ। 7 ତାଳ ପାଣିରେ 6 ତାଳ ପଙ୍କ, ସେଥିରୁ ବାହାରିଲା ମୁସୁଳିଆ ତମ୍ପ, ମୁସୁଳିଆ ତମ୍ପର 16 ଗୋଟି ଛୁଆ, ଏଇ କଥାଟି କହିଦେଲେ ଜାଣିବି ସେ ପାଠୁଆ। ଏହାର ଉତ୍ତରଟି ହେଲା, ଦହି ବୁଲାଇବା ପାଇଁ ବ୍ୟବହୃତ ଖୁଆବାଡ଼ି, ଏଥିରେ 16ଟି ପୁଆ ଥାଏ। ଶେଷ ପ୍ରଶ୍ନ। ଯାଇଥିଲି ଟାଇଁକଣା, ଏକ ଗଛରେ ଦେଖି ଆସିଲି କପା କଦଳୀ ବଡ଼ ଚଣା। ଏହାର ଉତ୍ତର ହେଲା ଶିମିଳି ଗଛ। ଏହାର ଫଳ କଦଳୀ ଭଳି ଲମ୍ବା ଦେଖିବାକୁ, ମଞ୍ଜି ଚଣା ଦାନା ଭଳି।